ଆସିଥିଲେ ପଣ୍ଡିତ ଆସିଥିଲେ ସେମାନେ ବର୍ତ୍ତମାନ କେଶ ପୂର୍ବରୁ ସେମାନେ ମନ୍ତ୍ର ପାଠ କରିଥିଲେ ମନ୍ତ୍ର ପାଠ ପରେ ଏଠି ପୂଜାର୍ଚ୍ଚନା କରାଗଲା ପୂଜାର୍ଚ୍ଚନା ପରେ ପରେ ଇଏ ଦୀପ ପ୍ରଜ୍ୱଳନ କରାଯାଇଛି ପ୍ରତିଜ୍ଞା ରଖିବା ଯାଉଛନ୍ତି ପଣ୍ଡିତ ମାନେ ଆଜ୍ଞା ଆଜି ଗୋଟିଏ ପଟେ ତ ଅଯୋଧ୍ୟାରେ ଯିଏ ଅଛନ୍ତି ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହେଲା ସମ୍ବଲପୁରରେ ମଧ୍ୟ ଦେଖୁଛୁ ଆମେ ତାର ଗୋଟେ ପ୍ରକାର ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି रामाय रामचंद्राय राम भद्राय वेदसे रघुनाथाय नाथाय सीतायांगपते नमः जय जय श्री राम जय जय श्री राम। आज रही पवित्र पावन एवं गुरुत्व बहन करथवा ऐतिहासिक दिन रे प्रभु रामलालांकर अयोध्या रे प्राण प्रतिष्ठा उत्सव सहित विश्व रे सारा विश्व रे आज राममय हो जाइछि। सेई परिप्रेक्ष्ये आज ଆମର ଅଧିଷ୍ଠାତ୍ରୀ ମା ସମଲେଶ୍ୱରଙ୍କ କୌଶଳ ମାତାଙ୍କର ଭୂମିରେ ମଧ୍ୟ ଆଜି ଏହି ଐତିହାସିକ ଅଯୋଧ୍ୟା ସରୋବର ନାମରେ ନାମିତ ଏହି ଜାଗା ଏ ପବିତ୍ର ଜାଗା ଏ ପୁଣ୍ୟତୟା ମା ଚିତ୍ରତଳାଙ୍କର ଘାଟରେ ମଧ୍ୟ ଆଜି ପ୍ରଭୁଙ୍କର ରାମଲାଲାଙ୍କର ଏ ପ୍ରାଣ ପ୍ରତିଷ୍ଠା ଉତ୍ସବ ବୋଲିକି ଆଜି 111,111 ଦୀପ ପ୍ରଜ୍ୱଳନ କରାଯାଉଛି। ସମସ୍ତ ବିଶ୍ୱର କଲ୍ୟାଣ ନିମନ୍ତେ ଏ କାର୍ଯ୍ୟକ୍ରମ ହେଉଛି। ଜୟ ଜୟ ଶ୍ରୀରାମ। ଦେଖୁଥିବେ ଆପଣ ଯେ ଏଠି ଦେଖନ୍ତୁ ସମ୍ବଲପୁରରେ ମଧ୍ୟ ସେଇ ଅଯୋଧ୍ୟାର ଭଳି ସମାନ ଚିତ୍ର ଏଠି ଆଣିବାକୁ ଚେଷ୍ଟା କରିଛନ୍ତି, କାହିଁକି ନା ଆପଣ ଦେଖୁଥିବେ ଏଠି ଦୀପ ପ୍ରଜ୍ୱଳନ ଆରମ୍ଭ କରାଗଲାଣି। ଏହା ଦେଖୁଛୁ ପୁରାପୁରି ବାରମ୍ବାର ଯୁବମଞ୍ଚ ପକ୍ଷରୁ ଗୋଟେ ଆୟୋଜନ କରାଯାଇଛି, ଯେମିତି ଅଯୋଧ୍ୟାରେ ଯେମିତି ଗୋଟେ ଆଜି ଉତ୍ସବ କରାଉଛି ସାରା ଦେଶରେ ତ ହେଉଛି, ସମ୍ବଲପୁରରେ ମଧ୍ୟ ସେଭଳି ଚିତ୍ର ଆପଣ ଦେଖୁଥିବେ। ଏଠି ଦେଖନ୍ତୁ ଏଇ ଅଯୋଧ୍ୟା ସର୍ବ ସାମ୍ନା ଆସୁଛି, କ'ଣ କହିବେ? ଦେଖନ୍ତୁ ଆପଣଙ୍କୁ ମୁଁ ଟିକେ ଇତିହାସ କି ନେଇଯିବି। ସମ୍ବଲପୁରରେ ଯେତେବେଳେ ମହାନଦୀ ଘାଟ ମହାନଦୀରେ ଆନିକଟ ତିଆରି ହେଲା, ଏଇ ସରୋବର ଯେତେବେଳେ ତିଆରି ହେଲା ସେତେବେଳେ ଏଇଟା ନାଁ ଦିଆଯାଇଥିଲା ଅଯୋଧ୍ୟା ସରୋବର। ଯେନ୍ ମାନେ ଯେନ୍ ମହାପୁରୁଷ ମାନେ ଏଇ ଜାଗାର ନାଁ ଅଯୋଧ୍ୟା ସରୋବର ସେ ମାନେ ଭାବି ନେଇଥିଲେ, କିନ୍ତୁ ପ୍ରଭୁ ରାମଙ୍କ ଇଚ୍ଛା ଥିଲା କି ଅଯୋଧ୍ୟା ସରୋବର ଘାଟରେ ଯେତେବେଳେ 500 ବର୍ଷର ସଂଘର୍ଷ ପରେ ଅଯୋଧ୍ୟାରେ ରାମଲଲାଙ୍କର ସ୍ଥାପନା ହେବା ସେହି ସମୟରେ ଇ ଅଯୋଧ୍ୟା ଘାଟ ଇ ମିନି ଅଯୋଧ୍ୟାରେ ଏହିପରି ଉତ୍ସବ ପାଳନ କରାଯିବ। କେତେ ଦୀପ ଲଗାଯାଉ? ଦେଖନ୍ତୁ 111,111 ଦୀପ ପ୍ରଜ୍ୱଳିତ ହେଉଛି। ଏହାପରେ ଦେଖନ୍ତୁ ବନାରସ ଆମର ପ୍ରକାଣ୍ଡ ପଣ୍ଡିତ ମାନେ ଆଇଛନ୍ତି, ଯେଉଁମାନେ ମହାନଦୀ ଆରତୀ ଓ ଶ୍ରୀରାମଙ୍କର ଆରତୀ କରିବେ, ଆଉ ଆମର ବ୍ରାହ୍ମଣ ମହାସଭାରୁ ବିଷ୍ଣୁ ସହସ୍ର ନାମ ପାଠ କରାହେଇଛେ, ସମଲେଶ୍ୱରୀ ମନ୍ଦିର ପୂଜାରୀମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳିତ ରହିଛେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଯେନ୍ ଦୀପ ମାନେ ତିଆରି କରିଛନ୍ତି ଯେନ୍ କୁମାର ଭାଇମାନେ, ଯେ ସମ୍ବଲପୁର ଆଖପାଖ ଅଞ୍ଚଳ ଆମେ ଯେ ଦୀପ ସଂଗ୍ରହ କରୁଛୁ, ସେମାନଙ୍କ ପରିବାରବର୍ଗ ବି ଏଠି ଅଛନ୍ତି, ସେମାନେ ବି ଦୀପ ପ୍ରଜ୍ୱଳିତ କରୁଛନ୍ତି। ଆପଣ ଦେଖନ୍ତୁ ମହାନଦୀ ଭିତରେ ମଧ୍ୟ ଆପଣ ଦେଖନ୍ତୁ ଦୀପ ବର୍ତ୍ତମାନ ସମୟରେ ଦେଖୁଥିବେ ପ୍ରଜ୍ୱଳନ କରାଯାଉଛି। ଆପଣ ଦେଖନ୍ତୁ ଡଙ୍ଗା ସାହାଯ୍ୟରେ କିଛି ଲୋକ କିଛି ଯୁବକ ମାନେ ଦେଖୁଥିବେ ଦୀପ ପ୍ରଜ୍ୱଳନ କରୁଛନ୍ତି, କିଛି ଆଉ କିଛି ପ୍ରତିକ୍ରିୟା ରଖିବେ ଯେଉଁମାନେ ଦୀପ ପ୍ରଜ୍ୱଳନ କରୁଛନ୍ତି। ମ୍ୟାଡ଼ାମ୍ କ'ଣ କହିବେ? ଗୋଟେ ପଟେ ଆଜି ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ ତାଙ୍କର ପ୍ରାଣ ପ୍ରତିଷ୍ଠା କରାଗଲା, ଏଥି ଆପଣ ଦୀପ ପ୍ରଜ୍ୱଳନ କରୁଛନ୍ତି। ଆଜ ହମ ଲୋକ ବହୁତ ଲକି ହେଁ କି ହମାରେ ଜେନେରେସନ ମେ ୟେ ହୋ ରହା ହେ, ୟେ ହମାରେ ପୂର୍ବଜ ଲୋକ ଇସକେ ଲିଏ ବହୁତ ଲଡ଼ାଇ କିଏ ହେଁ ଔର ହମ ଲୋକ ଅପନେ ଆପକୋ ବହୁତ ସୌଭାଗ୍ୟଶାଳୀ ସମସ୍ତେ। ଦେଖୁଥିବେ ଇଏ ଗୋଟେ ସୌଭାଗ୍ୟର କଥା, ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଗୋଟିଏ ପଟେ ହେଉଛି, ଆଉ ଏଠି ଆପଣ ଦେଖୁଥିବେ ପୁରା ସାରା ଦେଶରେ ଶ୍ରୀରାମ ଧ୍ୱନିରେ ପୁରାପୁରି ଦେଖୁଛୁ ଆପଣ ଶ୍ରୀରାମ ଧ୍ୱନି ପୁରା ଉଠୁଛି। ଏଠି ଆପଣ ଦେଖନ୍ତୁ ଏଠି ଆପଣଙ୍କ ପକ୍ଷରୁ ଆପଣ ଯୁବକମାନେ ଦେଖୁଥିବେ ଏଠି ଯେଉଁ ଦୀପ ପ୍ରଜ୍ୱଳନ କରାଯାଇଛି, କ'ଣ କହିବେ? ଅଯୋଧ୍ୟାରେ ଆମର ଭବ୍ୟ ରାମ ମନ୍ଦିର ବନିଯାଇଛି, ଆଉ ଭଗବାନ ଶ୍ରୀରାମଙ୍କ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଆଜି ପାଳିତ ହେଇଛେ, ସାରା ବିଶ୍ୱ ଖୁସିରେ ଅଛେ। ସେହି କଡ଼ିରେ ଆମେ ସମ୍ବଲପୁରରେ ଦୀପୋତ୍ସବ ପାଳନ କରୁଛୁଁ। ଆଜି ଏଇଠି 111,111 ଦୀପ ପ୍ରଜ୍ୱଳିତ କରାହେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।